ଯେ ଯିଏ ପୀଡ଼ିତା ଯିଏ ପତ୍ନୀ ଯାଇକି ଯେଉଁ ଏଫଆଇଆର ଦେଉଛନ୍ତି ଯାହା ସନ୍ଦେହ ପ୍ରକାଶ କରୁଛନ୍ତି ପୋଲିସ ତାକୁ ଗ୍ରହଣ କରୁନି ତା ମାନେ ପ୍ରଣବକୁ ଇଏ ପିଆର ରାହୁଲ ପିଆର ପୁରା ପ୍ରୋଟେକ୍ସନ ଯୋଗାଉଛନ୍ତି ଦେଖନ୍ତୁ ଏ ଘଟଣା ସହିତ ସର୍ବେଶ୍ୱର ସହିତ ଦୀର୍ଘ ସମ୍ପର୍କ ରହିଛି 2011 ମସିହାରେ ସେ ଗୋଟେ ଥାରୋଇ ପାହାଡ ସେଠି ଇଲିଗାଲ କୋରିଂ ହଉଥିଲା ତାପରେ ଜନସ୍ୱାର୍ଥ ମାମଲା କଲେ ସେ କେସ୍ ଭିଜିଲାନ୍ସକୁ ହାଇକୋର୍ଟ ଦେଲେ ସେଥିରେ ତିନି ଜଣ ଓଏସ୍ଆର ଜଣେ ତିନି ଜଣ ତାଙ୍କ ଧର୍ମପାଳ ତହସିଲଦାର ଏବଂ ଜଣେ ସବ୍କଲେକ୍ଟର ନାଁ ମଧ୍ୟ ଚାକିରି ଦେଇଛି ତିନି ଜଣ ଇଲିଗାଲ ଯୋଉ ଏକ୍ସଟ୍ରାକ୍ସନ କରିଥିଲେ ସେ ଲୋକଙ୍କ ନାଁରେ ମଧ୍ୟ ଦେଲେ ଘଟଣା ଯୋଉଦିନ ଘଟିଲା ତା ପରଦିନ ମୁଁ ସର୍ବେଶ୍ୱର ବାବୁଙ୍କୁ ଯାଇଥିଲି ତାଙ୍କ ହସ୍ପିଟାଲ ଭେଟିକି ଆସିଲି ଆସିଲା ପରେ ଦିନ 2:28 ମତେ ଧର୍ମଶାଳା ଆଇଆଇସି ତାଙ୍କ ଆଡକୁ ଫୋନ କଲେ 4:58 ମୋ ସହିତ କଥା ହେଲେ ଯେ ଆପଣଙ୍କ ପାଖରେ କିଛି ସୂଚନା ମିଳୁଛି କି କାହାର ହାତ ଅଛି କି ସର୍ବେଶ୍ୱର ବାବୁ କହୁଛନ୍ତି କି ଏମିତି ସବୁ କଥା ହେଲା ପରେ ତାପରେ କହିଲେ ଆଜ୍ଞା ତମେ କହୁନାହାନ୍ତି ତାଙ୍କ ପରିବାର ତରଫରୁ କିଏ ଜଣେ ଆସି ଏତଲା ଦିଅନ୍ତୁ ମୁଁ ତାପରେ ତାଙ୍କ ପରିବାର ସହିତ କଥା ହେଲି ସେ କହିଲେ ଆମେ 20 ଭିତରେ ଯାଇକି ପହଞ୍ଚୁ ଥାନାରେ ମାନେ 2:21 ସେ ମୋ ସହିତ କଥା ହେଇଥିଲେ 2:28 ମୁଁ ତାଙ୍କୁ ଫୋନ କଲି 7 ସେକେଣ୍ଡରେ ମୁଁ କହିଲି ଆଜ୍ଞା 20 ସେ ଆପଣଙ୍କ ପାଖରେ ପହଞ୍ଚୁଛନ୍ତି ତ ସେ 3:10-15 ଯାଇ ଥାନାରେ ପହଞ୍ଚିଲେ ଏତଲା ଦେଲେ ଏସ୍ଡିପିଓ ତାକୁ ପଢିଲେ ସେ ଫଟୋ ମଧ୍ୟ ଗଣମାଧ୍ୟମରେ ଆସିଛି ପଢିଲା ପରେ ତାକୁ ଆଇଆଇସି ନିଜେ ଆକ୍ନୋଲେଜ୍ କଲେ ନିଜେ ସିଲ୍ ମାରି ଦସ୍ତଖତ କରିକି ତାଙ୍କୁ କପିଟା ଦେଲେ ଯଦି 2:45 ପରବର୍ତ୍ତୀ ଜଣାଗଲା 2:45 ପୋଲିସ ଜଣେ ସବ୍ ଇନ୍ସପେକ୍ଟର ଏତଲା ଦେଇଛି ସେ ଏତଲା ରୁଜୁ ହେଇଛି ତ ଯଦି 2:45 ପୋଲିସ ଏତଲା ରୁଜୁ କରିଥିଲା ତାହେଲେ 2:15 ଆଙ୍କ ଠାରୁ ସେଟା ରିସିଭ୍ କରିବାର କଣ ଆବଶ୍ୟକ ଥିଲା